सबुठ चली पीसी कारबार पंचायत ठू नहीं ब्लॉक और जिला पर्यंत सबु सरकारी बाबू को दरकार परसेंटेज बिना पीसरे एक टंकार बिल भी पास कराइबा मुश्किल एक आम कहनु एक कहते खोद सरकारी बाबू तेज शुणु सरकारी बाबू बखाणु पीसी कारबार कहानी आमर सी कहले जेंगर हूँ 6% आर ये हूँ 2% 6% जी आउ कहार केसेंट ताल जेई ताल नौ केमर आशी स्टाण्ड नौ आउ समस्त के जदि सी नाला चारि जेई नाला के धर चारि नाला आशी स्टाण्ड नाला दुई केते कौटे 2% और 2% किए नौ विडीओ विडीओ 2% हेले हला 8% हला सेमाने बुन नौ माने 11% ब्लॉक रे गेटु ये सरकारी बाबू हेउछंती खोरदा जिल्ला रो टांगी ब्लॉक रो टांगी पंचायत रो कार्यनिर्वाही अधिकारी तथा पंचायत एग्जीक्यूटिव ऑफिसर रामचंद्र महाराणा आउ महाराणा बाबूंकर ठिकादारंक सामनारे पीसी कारबारर संपूर्ण वार्तालाप एबे सोशल मीडिया रे घुरी बुलुची वीडियो रे तळु ऊपर कर्मचारीक पर्यंत किए केते टंका नेउची काकू केते परसेंटेज दरकार से कथा महाराणा बाबू सबु किछि बखाणुचंती पंचायत रे 5% आमे रखु हला अन्य पंचायत रे बुझला अनि को आमे से पंचायत अधिया न पारने पंचायत आगु जहार नतर से ଏଇଟା କାମ ଗଣ୍ଡା ଯଦି ମାନେ ତୁମକୁ କାମ ଡିପାର୍ଟମେଣ୍ଟରେ ଇଏ ଯେଉଁ ୱାର୍କଆଉଟ୍ କରିଦିଆଯାଇଥିଲା କଲା ଯାଇଥିବ ଆମେ ଯେତେ କିଛି ମାନେ ପଞ୍ଚାୟତରୁ 5% ଟଙ୍କା ଆଗରୁ କେତେ ନେଉଥିଲେ କି ଆଗରୁ ଇଏ 5% କି 6% ଭାବ କେତେ ଦେଉଥିଲେ ଯେତେବେଳେ ୱାର୍କଆଉଟ୍ ହେଉଥିଲା ପଲିସ ବାହାରେ ଇଏ କେତେ ଦେଉଥିଲେ ଏ 5% ଦେଉଥିଲେ ନା ଆଉ କମିକି ଦେଉଥିଲେ ତେବେ ଏଠାରେ ଆମେ ସୂଚନା ପାଇଁ କହୁଅଛୁ ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଟାଙ୍ଗୀ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ 1,50,000 ଟଙ୍କା ବ୍ୟୟବରାଦ ହୋଇଥିଲା ପିସି ବାବଦକୁ ଠିକାଦାରଙ୍କଠୁ କଟିଛି 38,000 ଟଙ୍କା କାର୍ଯ୍ୟାଦେଶର କାର୍ଯ୍ୟ ସମ୍ପାଦନ ପରେ ବିଲ୍ ମାଗିବାରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ କିଛି ପିସି କାରବାର ହିସାବ ନିକାଶ କଥା କହୁଛନ୍ତି ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତି ଥିବା ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ ଅନ୍ୟପଟେ ଆମ ପ୍ରତିନିଧି ଏହି ଭିଡ଼ିଓ ଉପରେ ବିଡିଓଙ୍କର ପ୍ରତିକ୍ରିୟା ଲୋଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭିଡ଼ିଓ ବାହାନା କରି ନିଜର ପ୍ରତିକ୍ରିୟା ରଖିନାହାନ୍ତି ଯଦି 1,50,000 ଟଙ୍କାରେ 38,000 ଟଙ୍କା ଲାଞ୍ଚ ନେବେ ତାହେଲେ କେଉଁ କିପରି କାମ ହେବ ନିମ୍ନମାନ କାମ ହେଲେ କେତେ ଦିନ କାମ ଲାଷ୍ଟିଂ କରିବ ସେହି ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛୁ କିନ୍ତୁ ଏଭଳି ଅଯୋଗ୍ୟ ସରପଞ୍ଚକୁ ଏଠୁ କେମିତି ବିତାଡ଼ିତ କରିବା ପାଇଁ ଆମ ସମ୍ମତିଙ୍କର ସଂକଳ୍ପ ଏବଂ ଅଯୋଗ୍ୟ ଭେଲଡବୁଲୁ କେମିତି କାରବାର କରୁଛି ଦୀର୍ଘ 11 ବର୍ଷ ହେଲା ଏଠି ଦୀର୍ଘ 11 ବର୍ଷ ହେଲା 6 ଭେଲଡବୁଲ ଠୁ ଗଲେଣି କିନ୍ତୁ ଏଭଳି ଅଯୋଗ୍ୟ ଭେଲଡବୁଲୁକୁ ଆମେ ବିତାଡ଼ିତ କରିବା ହିଁ ଆମର ସମ୍ମତିଙ୍କର ସଂକଳ୍ପ ବିରୋଧୀଙ୍କର ପିସି ପ୍ରସଙ୍ଗ ଆକ୍ରମଣରେ ସରକାର ଦମ୍ଭର ସହ ଯୁକ୍ତି ବାଢ଼ୁଥିବା ବେଳେ ଏ ଭିଡ଼ିଓ ହିଁ ସରକାରଙ୍କର ସବୁ ଗୁମର କରୁଛି ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍